ଭୁବନେଶ୍ୱର ବାସିନ୍ଦାଙ୍କୁ ଏବେ ଘାରିଛି ଡେଙ୍ଗୁ ଚିନ୍ତା। ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା ତାହେଲେ ଅଗଷ୍ଟ 16 ସୁଦ୍ଧା ରିପୋର୍ଟ କହୁଛି ଯେ ହଜାରରୁ ଉର୍ଦ୍ଧ୍ୱ ଡେଙ୍ଗୁ ସଂଖ୍ୟା ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ଲୋକମାନେ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର କହୁଛନ୍ତି ଯେ 65 ସଂଖ୍ୟାର ବେଡ୍ ଅଛି, କିନ୍ତୁ ଲୋକମାନେ ଏବେ ବେଡ୍ ଯେଉଁମାନେ ପାଇନାହାନ୍ତି ସେମାନେ ଦେଖନ୍ତୁ କେମିତି ଭାବରେ କ୍ୟାପିଟାଲ ହସ୍ପିଟାଲରେ ଅବ୍ୟବସ୍ଥାରେ ପଡ଼ିଛନ୍ତି। ଶହ ଶହ ଡେଙ୍ଗୁ ରୋଗୀ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନଙ୍କୁ ବେଡ୍ କୌଣସି ଭାବରେ ସୁବିଧା ଭାବରେ ମିଳିପାରିନାହିଁ, ସେମାନେ ଏବେ ପର୍ଯ୍ୟନ୍ତ ଏଇ ବାହାରେ ହିଁ ରହୁଛନ୍ତି। କୁହାଯାଉଛି ଯେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଯେ କେଉଁଭଳି ଭାବରେ ସେମାନେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ବେଡ୍ ମିଳିନାହିଁ, ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ରୋଗୀମାନେ ଅଛନ୍ତି ତାଙ୍କର ଯେଉଁମାନେ ପରିବାର ସମ୍ପର୍କୀୟ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଆପଣ ହସ୍ପିଟାଲ କାହିଁକି ଆସିଛନ୍ତି? ପୁଅକୁ ଡେଙ୍ଗୁ ହେଇଛି। କେତେ ଦିନ ହେଲାଣି ମ୍ୟାଡ଼ାମ? ଡେଙ୍ଗୁ ହେଲାଣି 5 ଦିନ ହେଇଯିବ। ବେଡ୍ ମିଳିନି ନା? କେଉଁଠି ଏକାର ବାସିନ୍ଦା ଆପଣ, କେବେ ଆସିଥିଲେ ହସ୍ପିଟାଲ? ଆମର ହେଉଛି ଗାଡ଼ଖଣା କେଳୁଚରଣ ପାର୍କ ସାଇବିହାର, ଆଉ ଆମେ ଗୁରୁବାର ଦିନ ଆସିଥିଲୁ। ଆଉ ଏଇ ଗୁରୁବାର ଦିନ ପୁଅକୁ ହେଲା, କାଲି ଆସିଥିଲୁ ଆଉ ଆଡ଼ମିସନ। ଚିକିତ୍ସା କ'ଣ କେମିତି? ଚିକିତ୍ସା କରୁଛନ୍ତି। ବେଡ୍ ମିଳିନାହିଁ, କିଛି ଡକ୍ଟର କହିଲେ କି ଅନ୍ୟ କେଉଁ ହସ୍ପିଟାଲ ପ୍ରିଫର ହେବ? ନାଇଁ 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 କହିନାହିଁ। ଅସୁବିଧା ହେଉଛି? ହଁ ତଳ ଅସୁବିଧା ହେଉଛି, ଆଉ କ'ଣ କରିବା? ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଲୋକମାନେ ରହିଛନ୍ତି, ତାଙ୍କ ରୋଗୀ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କର କହିବା କଥା, ଯେହେତୁ ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି ଏବଂ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ହୋଇଛି। ବିଏମ୍ସି କମିଶନର କଥା କୁହନ୍ତୁ, ମେୟରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। ଭିଜୁଆଲ ମଧ୍ୟ ଦେଖାଉଛନ୍ତି ପ୍ରତ୍ୟେକଟି ଲୋକ, ପାଖାପାଖି ଯଦି କହିବା 20-25 ଲୋକ, ଆହୁରି ଅଧିକ ମଧ୍ୟ ହୋଇପାରନ୍ତି, ଯେହେତୁ ବେଡ୍ ସଂଖ୍ୟା କମି ଅଛି। କେଉଁଠି ନା କେଉଁଠି ଲୋକମାନେ ତଳେ ଶୋଇବା ପାଇଁ ରହିବା ପାଇଁ ବାଧ୍ୟ ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ ଆପଣଙ୍କ ହସ୍ପିଟାଲ କାହିଁକି ଆସିଛନ୍ତି? ଡେଙ୍ଗୁ ହୋଇଛି? ନାଇଁ ଜ୍ୱର ହେଇଥିଲା। ଡେଙ୍ଗୁ ଟେଷ୍ଟ କରିଛନ୍ତି? ନାଇଁ ଟେଷ୍ଟ ହେଇନି। ହସ୍ପିଟାଲରେ ବେଡ୍ ଆପଣଙ୍କୁ ମିଳିନି? ନାଇଁ। ଅସୁବିଧା ହେଉଛି? କେଉଁଠିକି ଟ୍ରାନ୍ସଫର କରିବା ପାଇଁ କହିଛନ୍ତି ଡକ୍ଟର? ନାଇଁ କିଛି କହିନାହାନ୍ତି। କେତେ ଦିନ ହେଲାଣି ଏମିତି? ଆଜି ଆସିଛି। ନିହାତି ଭାବରେ କିଏ ଆଜି ଆସିଛି କିଏ କାଲି ଆସିଛି, କିନ୍ତୁ ବହୁତ ଦିନ ହେଲାଣି। ଅନେକ ଲୋକମାନେ ମଧ୍ୟ ଅଛନ୍ତି, ଇଏ ଭିଜୁଆଲ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଲୋକମାନେ ଅବସ୍ଥା ରହିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଇଏ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ରୋଗୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍ ଆପଣଙ୍କର କ'ଣ ହେଇଛି ଓ କାହିଁକି ହସ୍ପିଟାଲ ଆସିଛି? ଡେଙ୍ଗୁ। ଡେଙ୍ଗୁ ହେଇଛି? କେତେ ଦିନ ହେଲାଣି ସାର୍ ଡେଙ୍ଗୁ ହେଲାଣି? ତ 5-6 ଦିନ, କିନ୍ତୁ କାଲି ଆସିଛି ମୁଁ ରାତିରେ 2 ବେଳେ। ଆପଣ କେଉଁଠିକାର ବାସିନ୍ଦା ସାର୍? ପଟିଆ। ଡେଙ୍ଗୁ ହେବାର କାରଣ ଘର ପାଖରେ କିଛି ଅବ୍ୟବସ୍ଥା ଥିଲା ନା? ସେ ଏରିଆଟା ତ ସେୟା ଆଉ ସଫାସଫି କରୁ ବିଶେଷ ନାହିଁ, ଏଥିରେ ଅଛି ଯାହା ଅଛି କମ। ହସ୍ପିଟାଲରେ ବେଡ୍ ମିଳିନି? ନା ବେଡ୍ ତ ନାହିଁ। ଅସୁବିଧା କ'ଣ କେମିତି ହେଉଛି? ତଳେ ରହୁଛନ୍ତି? ଅସୁବିଧା ତ ହେଉଛି, କିନ୍ତୁ ବେଡ୍ ତ ନାହିଁ, କ'ଣ କରିବୁ? ଆଉ କିଛି କୋଉଠିକି ଜାଗାକୁ ଟ୍ରାନ୍ସଫର? ନା ନା କରିନାହାନ୍ତି, କରୁଛନ୍ତି, ଫାଙ୍କା ହେଲେ କରିବେ ବୋଲି କହୁଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ସମ୍ପର୍କୀୟ କହିବା କଥା, ଯେହେତୁ ବେଡ୍ର ଅଭାବ ରହିଛି କ୍ୟାପିଟାଲ ହସ୍ପିଟାଲରେ, ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ କେଉଁଠିକି ଟ୍ରାନ୍ସଫର କରିବା କଥା ମଧ୍ୟ ଆସିନାହିଁ। ବହୁ ଜଣ ବର୍ତ୍ତମାନ ଡେଙ୍ଗୁରେ ଆତଙ୍କ ହୋଇଛନ୍ତି ଏବଂ ବିଏମ୍ସି ପ୍ରତି ଗୋଟେ ଚ୍ୟାଲେଞ୍ଜ ହୋଇଛି, ଗୋଟେ ଆହ୍ୱାନ ହୋଇଛି ଯେ କେଉଁଭଳି ଭାବରେ ଲୋକମାନଙ୍କୁ ଡେଙ୍ଗୁ ପ୍ରତି ସଚେତନ କରିବା। କେଉଁମାନେ ପଟିଆ ଅଞ୍ଚଳରୁ ଆସିଛନ୍ତି, କେଉଁ କେଉଁମାନେ ଅନ୍ୟ ଅଞ୍ଚଳରୁ ବି ଆସିଛନ୍ତି, ଆପଣ ଯେଉଁ ବାହାରେ ଯେଉଁ ବେଡ୍ ଗୁଡ଼ିକ ଦେଖୁଛନ୍ତି ସମସ୍ତେ ପାଖାପାଖି ଡେଙ୍ଗୁ ପେସେଣ୍ଟ ମଧ୍ୟ ଅଛନ୍ତି। ଏବଂ କୁହାଯାଉଛି ଯେ ଯେଉଁଭଳି ଭାବରେ ଡେଙ୍ଗୁ ବର୍ତ୍ତମାନ ଆତଙ୍କ ଖେଳେଇଛି, ଲୋକମାନଙ୍କୁ ହରଡ଼ଘଣାରେ ପକେଇଛି, ଯେ ଯେଉଁଭଳି ଭାବରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବେଡ୍ ମିଳିପାରିନାହିଁ। ସିଧାସଳଖ ଆଉ କିଛି ରୋଗୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ ଆପଣ କେତେ ଦିନ ହେଲା ଆସିଲେଣି ଆଉ କାହାକୁ ଡେଙ୍ଗୁ ହେଇଛି? ହେଲା ଝିଅର ଡେଙ୍ଗୁ ହେଇଛି। କେତେ ବର୍ଷର ଝିଅ ଆପଣଙ୍କର? 14 ବର୍ଷ। ଏଠିକାର ବାସିନ୍ଦା? ମୁଁ ଭୁବନେଶ୍ୱର ରହୁଛି। ଗୋଟେ ଅଞ୍ଚଳ ଅବ୍ୟବସ୍ଥା ଥିଲା କି ଡେଙ୍ଗୁ ତ ମଶାରୁ ହିଁ ଡେଙ୍ଗୁ? ଭଲ ଭଲ ବିଲ୍ଡିଂରେ ରହିକି ମଧ୍ୟ ଲୋକମାନଙ୍କର ଡେଙ୍ଗୁ ହେଉଛନ୍ତି, ଆମେ ତ ବସ୍ତିରେ ରହୁଛନ୍ତି। ମଶା ଧୂଆଁ ମଶା ନାଇଁ ନାଇଁ ବେଡ୍ ମିଳିନି, କ'ଣ ବେଡ୍ ବେଡ୍ କହିକିନା ତ କହୁଛୁ ହବ ହବ କହିକି ଏପର୍ଯ୍ୟନ୍ତ ହେଲାଣି 2 ଦିନ ହେଇଗଲା। ଅସୁବିଧା ମାନେ ମଶା କାମ ଗରମ ଲାଗୁଛି, ଘରରୁ ଫ୍ୟାନ୍ ଆଣିଲି ବାଧ୍ୟରେ, ଆଉ ରାତିରେ ଦିନସାରା ତ ଯେମିତି ସେମିତି ଚଳିଯିବ, ରାତି ହେଲେ ତ ବେଶୀ ମୂଷା, ଆଉ ମୂଷା କାମୁଡ଼ିବେ ଆଉ ସେମିତି ରହିବାକୁ ପଡ଼ିବ, ଆଉ କ'ଣ କରିବି?
ବାଧ୍ୟରେ ରହିବାକୁ ପଡ଼ିବନି, ଝିଅଟା ମୋର ଦିଅ କର ଏମିତି ତ ଆଉ। निहाती भाव में प्रतिक्रिया ये शुणुते जो मैंने कैपिटल हस्पिटाल बाहर जो मैंने चिकित्सित होते कहवा कथा जेहेतु बेड ना कैपिटाल हस्पिटाल तेणु अधिक बेड बढ़ा जा पार्बना पूर्व प्रतिक्रिया रखिंट कैपिटाल हस्पिटाल डायरेक्टर तेणु कौटना कौटी भुवनेश्वर बर्तमान म्युनिसिपल को चिंता घार निश्चित कहीं भुवनेश्वर जो कथा कहुच्छे मशा दमन करेंगू आतंक को कमेपी चेषा करतिक्रिया शुणुते पटिया अंचल लक्ष्मीसगर अंचल शहीद नगर अंचल ये सबू जगार डेंगू बर्तमान आतंक खेलई डेंगू बर्तमान समस्त को बर्तमान शिकार करेणु कौटना कौटी ये चिंतार विषय होती तेरे देखा को अपेक्षा रही है बीएमसी कोभली भाव में पदक्षेप नौ कौन डेंगू दमन करने मास्टर प्लान आपणा भुवनेश्वर कैमेरा पर्सन टुना मंडल स्वप्नांचल महांती अर्गस न्यूज।